हेलो पिला माने पूर्व वीडियो रे आमे बासन गुडीकर आयतन निरूपण व जांच एस्टिमेशन एंड वेरिफिकेशन ऑफ वॉल्यूम ऑफ कंटेनर्स विषय रे सिखिले एही वीडियो रे आमे किछि मजालिया उदाहरण द्वारा एहा विषय रे अधिक जानिबा। राजू व बबलू मुद्रा एकाठी करूछंती। राजू मु 1 टंकार मुद्रा गुडीकु एकाठी करिवि। मु 5 टंकार मुद्रा एकाठी करिवि बबलू। चलो आमे बजाररु मुद्रा एकाठी करिबा पई डब्बा किणिबा। किंतु राजू आमे किपरि जानिबा जे आमकु केतोटी डब्बा किणिबा आवश्यक। एथि पई आमकु 100 100 रो आयतन वॉल्यूम निर्णय करिबाकु हेबो। किंतु मो घर त मापिबा कप नाही। किछि असुविधा नाही, आमे आमरो मापिबा कप तयारी करि परिबा। अरे वाह, ताहा कि परि बबलू, तुम पाखरे कोनोसी खाली बोतल ओ जग अछि कि? हां, मो वर्तमान नै आसुछि। राजू एई देखो, मो पाखरे एही 20 मिलीलीटर रो अतर बोतल अछि एवं मु एही जग मध्य आनिछि। किंतु तुमे एहर कोन करिबो? ବର୍ତ୍ତମାନ କହୁଛି, ପ୍ରଥମେ ଆମେ ଏହି ଖାଲି ବୋତଲରେ ସମ୍ପୂର୍ଣ୍ଣ ଭାବେ ପାଣି ଭର୍ତ୍ତି କରିଦେବା। ତାପରେ ଆମେ ବୋତଲକୁ ଏହି ଜଗ୍ରେ ଢାଳି ଖାଲି କରିଦେବା। ଯେହେତୁ ବୋତଲର ଆୟତନ ଭଲ୍ୟୁମ୍ 20 ମିଲିଲିଟର ଅଟେ, ତେଣୁ ଆମେ କହିପାରିବା ଯେ ଜଗ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ 20 ମିଲିଲିଟର ପାଣି ଭର୍ତ୍ତି ହୋଇଛି। ବବ୍ଲୁ, ତୁମେ ଗୋଟିଏ କଲମରେ ଏହି ଜଗ୍ରେ ବର୍ତ୍ତମାନ ଭର୍ତ୍ତି ହୋଇଥିବା ପାଣିର ସ୍ତରରେ 20 ମିଲିଲିଟର ଲେଖିଦିଅ। ବବ୍ଲୁ ତୁରନ୍ତ ଜଗ୍ରେ ଭର୍ତ୍ତି ହୋଇଥିବା ପାଣିର ସ୍ତରରେ 20 ମିଲିଲିଟରର ଚିହ୍ନ କରିଦେଲା। ବର୍ତ୍ତମାନ ଆମେ ବୋତଲକୁ ପ୍ରତ୍ୟେକ ଥର ସମ୍ପୂର୍ଣ୍ଣ ଭାବେ ଭର୍ତ୍ତି କରି ଏହି ଜଗ୍ରେ ଢାଳି ଖାଲି କରିଦେବା ଏବଂ ପ୍ରତ୍ୟେକ ଥର ଜଗ୍ରେ ବଢ଼ୁଥିବା ପାଣିର ସ୍ତରରେ 20 ଅଙ୍କ ମିଶାଇ ଚିହ୍ନ କରିବା। ଏହିପରି ଭାବେ ଜଗ୍ରେ 40, 60, 80 ଇତ୍ୟାଦି ମିଲିଲିଟରର ମାପ ତିଆରି କରିହେବ। ଏଇ ଦେଖ ବବ୍ଲୁ, ଆମ ମାପିବା ଜଗ୍ ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଆମେ ଏହାକୁ ବ୍ୟବହାର କରି ମୁଦ୍ରାର ଆୟତନ ଭଲ୍ୟୁମ୍ ବିଷୟରେ ଜାଣିପାରିବା। ଆରେ ବା ରାଜୁ, ଏ ତ ବଢ଼ିଆ ସମାଧାନ ଅଟେ। ଚାଲ ଆମେ 10-10 ଲେଖାଏଁ 1 ଟଙ୍କା ଓ 5 ଟଙ୍କାର ମୁଦ୍ରାଗୁଡ଼ିକର ଆୟତନକୁ ଜାଣିବା। ରାଜୁ ଓ ବବ୍ଲୁ ସେମାନେ ତିଆରି କରିଥିବା ମାପିବା ଜଗ୍କୁ ବ୍ୟବହାର କରି ଜାଣିପାରିଲେ ଯେ 10 1 ଟଙ୍କାର ମୁଦ୍ରାର ଆୟତନ 20 ମିଲିଲିଟର ଅଟେ ଏବଂ 10 5 ଟଙ୍କାର ମୁଦ୍ରାର ଆୟତନ 40 ମିଲିଲିଟର ଅଟେ। ପିଲାମାନେ, ବର୍ତ୍ତମାନ ତୁମେ କ'ଣ କହିପାରିବ କି ରାଜୁ ଓ ବବ୍ଲୁକୁ 100-100 ଲେଖାଏଁ 1 ଆଉ 5 ଟଙ୍କାର ମୁଦ୍ରାଗୁଡ଼ିକୁ ରଖିବା ପାଇଁ କେତେ ଆୟତନର ଡବାଗୁଡ଼ିକ ବ୍ୟବହାର କରିବାକୁ ହେବ? ତୁମେ ଚାହିଁଲେ ଭିଡ଼ିଓକୁ ବିରତ କରି ଏହାର ଉତ୍ତର ଭାବିପାରିବ। 10 1 ଟଙ୍କାର ମୁଦ୍ରାର ଆୟତନ ହେଉଛି 20 ମିଲିଲିଟର, ତେଣୁ 100 1 ଟଙ୍କାର ମୁଦ୍ରାର ଆୟତନ ହେବ 20×10 ଅର୍ଥାତ୍ 200 ମିଲିଲିଟର ଏବଂ 10 5 ଟଙ୍କାର ଆୟତନ ହେଉଛି 40 ମିଲିଲିଟର। ଏଥିପାଇଁ 100 5 ଟଙ୍କାର ଆୟତନ ହେବ 40×10 ଅର୍ଥାତ୍ 400 ମିଲିଲିଟର। ରାଜୁ, ଚାଲ ଆମେ ଶୀଘ୍ର ବଜାର ଯାଇ 200 ଏବଂ 400 ମିଲିଲିଟରର ଆୟତନ ଡବା କିଣିବା। ଦୁଇ ସାଙ୍ଗ ଉତ୍ସାହିତ ହୋଇ ବଜାର ଆଡ଼କୁ ଚାଲିଗଲେ। ପିଲାମାନେ, ଏହି ଭିଡ଼ିଓରେ ଆମେ କିଛି ମଜାଳିଆ ଉଦାହରଣ ଦ୍ୱାରା ବାସନଗୁଡ଼ିକର ଆୟତନ ନିରୂପଣ ଓ ଯାଞ୍ଚ ଏଷ୍ଟିମେସନ୍ ଆଣ୍ଡ ଭେରିଫିକେସନ୍ ଅଫ୍ ଭଲ୍ୟୁମ୍ ଅଫ୍ କଣ୍ଟେନର୍ସ ବିଷୟରେ ଶିଖିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହା ସମ୍ବନ୍ଧିତ କିଛି ଭୁଲ ଧାରଣାକୁ ଦେଖିବା।